ଆଜି ଚଳିତ ବର୍ଷରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡାଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1:54। ଗ୍ରହଣ ସର୍ବମୁଖ୍ୟ ରାତ୍ରି 2:24:02, ଅର୍ଥାତ୍ ଗ୍ରହଣର ଅବଧି 1:19:07। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4:04:55 ଠାରୁ ରାତ୍ର 2:24:02 ପର୍ଯ୍ୟନ୍ତ ପାଗତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। କିନ୍ତୁ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଅଛି ଚୌଦୋଳିରେ ବିଜେ ହୋଇ ପରିକ୍ରମା କରିବା ପରେ ପାଗତ୍ୟାଗ ପୂର୍ବରୁ ରତ୍ନ ସିଂହାସନେ ବିଜେ କରିବେ। ନୀତି ସବ୍ କମିଟି ବୈଠକରେ ଗ୍ରହଣକୁ ନେଇ ଆଲୋଚନା ହୋଇଛି। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।